ପଡି ଯାଉଛନ୍ତି ଆଜ୍ଞା ପିଲା ସବୁ ରାତିରେ ଆମର ସକାଳେ ଦୁଇ ହଜାର ପାଇଗଲା ପାଇଗଲା କିନ୍ତୁ କେତେ ବୃକ୍ଷ ରହିଛି ଗଲା ଚଣ୍ଡାଳ ତୁ ଜାଣିପାରୁ ନାହିଁ ତୁ ଯାହାକୁ ଡାକୁଛୁ ରାତି ପାଇଲେ ଯାହାକୁ ସ୍ମରଣ କରି ଯାଉଛୁ ତୁ ତାକୁ ମାରୁଛୁ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ଭଞ୍ଜିନଗର ସ୍ଥିତ ଘୁମୁସୁର ଦକ୍ଷିଣ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଘୁମୁସୁର ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ଦିଲୀପ କୁମାର ରାଉତ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶୂଳପାଣି ଶତପଥୀ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ସୁରେଶ ସ୍ୱାଇଁ ଶ୍ରୀ ଅନୁପମ ବାନାର୍ଜୀ ଶ୍ରୀ ବିଭୂତି ଭୂଷଣ ଜେନା ଅଶୋକ ସାହୁ ସଚିନ ପ୍ରଧାନ ପ୍ରମୋଦ ଖଡ଼ଗର ପ୍ରମୁଖ ଆଲୋଚନାମାନ ଭାଗ ନେଇଥିଲେ। ବନ ଓ ପରିବେଶ ସୁରକ୍ଷାର ମହତ୍ତ୍ୱ ବନ୍ୟପ୍ରାଣୀ ସୁରକ୍ଷା ଓ ପରିଚାଳନା ଜୈବ ବିବିଧତା ବଜାୟ ଜଳବାୟୁ ସନ୍ତୁଳନ ସମ୍ପର୍କରେ ସବିଶେଷ ଆଲୋଚନା ହୋଇ ଶପଥ ନିଆଯାଇଥିଲା। ଘୁମୁସର ଦକ୍ଷିଣ ବନ ବିଭାଗର ଶତାଧିକ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଓ ଶେଷରେ ବଡ଼ଗଡ଼ ଅଞ୍ଚଳର କଳାକାର ଦାସକାଠି ନୃତ୍ୟ ପରିବେଷଣ କରି ସଚେତନତା ସୃଷ୍ଟି କରିଥିଲେ। ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅନୁପମ ବାନାର୍ଜୀ ସୁରେଶ ସ୍ୱାଇଁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳମଣି ଶତପଥୀ ପ୍ରମୁଖଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନିମନ୍ତେ ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଉପାୟନ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଦାସକାଠି କଳାକାର ଦ୍ୱୟ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଉପଯୁକ୍ତ ପ୍ରଶିକ୍ଷଣ ବିନା ବନ୍ୟଜନ୍ତୁ ପରିଚାଳନା ସଠିକ୍ ଭାବେ ହୋଇପାରିବନି ବୋଲି ମତ ପ୍ରକାଶ ପାଇଥିଲା। ସେଥିନିମନ୍ତେ ଆଗାମୀ ଦିନରେ ସ୍କ୍ୱାଡ୍ ଷ୍ଟାଫ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ହେବ ବୋଲି ଶ୍ରୀ ଶୂଳପାଣି ଶତପଥୀ ଆଗୁଆ ସୂଚନା ଦେଇଥିଲେ। ଶେଷରେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଧନ୍ୟବାଦ ପ୍ରଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ସକାଳ ଖବର।